ଆଉ ଶୁଖି ଯାଇଥିଲା ଯେହେତୁ, ତାକୁ ଭଲ ଭାବରେ ନ ରଗଡ଼ିଲେ ସେ ଯିବନି। ଆଉ ମଝିରେ ମଝିରେ ସଫା କରିଦେଲେ ଟେନସନ ଗଲା। ତାପରେ ଅଙ୍କଲ ଆଣ୍ଟି ବି ଖୁସ, ଆମେ ବି ଖୁସ, କାହାକୁ କମ୍ପ୍ଲେନ କରିବାର ମଉକା ହିଁ ମିଳିବନି। ସେଇଥିପାଇଁ ମୁଁ ସେମିତି ହିଁ କରେ। ଆଉ ଅଗଣାଟା ସଫା କରି ସାରିଲା ପରେ ମୋର ସେ ଯୋଉ ବାଥରୁମ ସାଇଡ୍ ଅଛି, ସେଗୁଡାକ ବି ମୁଁ ସଫା କରିବା ପାଇଁ ଆଜି ଭାବିଛି। କାହିଁକି ନା ସେ ପଛ ସାଇଡରେ ଘର କାମ ଚାଲୁଛି, ସେଇଥିପାଇଁ ବହୁତ ସାରା ଡଷ୍ଟ ହଉଛି। ଆଉ ମତେ ଶୀଘ୍ର ଶୀଘ୍ର ହାତ ଚଲେଇକି କାମଟି କମ୍ପ୍ଲିଟ କରିବାର ଅଛି, କାହିଁକି ନା ମତେ ୟା ପରେ ରୋଷେଇ ବି କରିବାର ଅଛି। ଆଉ ସେପଟେ ପୁଣି ଛୁଆ ମୋବାଇଲ ଦେଖୁଛି, ଏପଟେ ପାଠ ବି ପଢୁଛି। ଦିଟା ଯାକ କାମ ଥରରେ କରୁଛି। କଣ କରିବା, ଏକା ରହିଲେ ସେମିତି ହିଁ ହୁଏ। ଲୋକ ଭାବନ୍ତି ଏକା ରହିଲେ ବହୁତ ଆଜାଦି ମିଳୁଥିବ, ସେମିତି କିଛି ନାହିଁ। ତମେ ଫ୍ୟାମିଲିରେ ରହିଲେ ବି କାମ, ଘରେ ରୁହ, ବାହାରେ ରୁହ, ଏକା ରୁହ, ସବୁଠି କାମ। ତୁମ କାମ କେବେ ପିଛା ଛାଡିବନି। ତମର କଣ ସ୍ୱାମୀ ଛୁଆ ପିଲାଙ୍କ ପାଇଁ ରୋଷେଇ ନ କରିକି ଗୋଡ ଉପରେ ଗୋଡ ଦେଇକି ବସିଦେଲେ କଣ ସବୁ ହେଇଯାଏ? ନା, ସେମିତି ନୁହେଁ। ଯୋଉଠି ରହିଲେ ବି କାମ କରିବାକୁ ପଡେ। ତ ଦେଖନ୍ତୁ, ଅଗଣାକୁ ପୁରା ଚକାଚକ ଭାବରେ ଧୋଇଦେଲି। ଏବେ ଯେତେ ଧୂଳି ଉଡ଼ିଲେ ବି ପୁଣି ଆଉ କଣ କରିବା କୁହ? ଆଉ ସବୁଠୁ ମଜାଦାର ଜିନିଷ ଦେଖ, ମୁଁ ଧୀରେ ଧୀରେ ପତଳା ହେଇ ଆସିଲିନି ନା? ହଁ ନା ନାଇଁ? ବହୁତ ସାରା ଭଉଣୀଙ୍କର କମେଣ୍ଟ ବି ଆସୁଛି କି ଦିଦି ଝଡିଗଲନି। ଏଇ ଡ୍ରେସ ଟା ମୁଁ କେତେ ମାନେ ଇଏରେ ଟାଇଟ ରେ କିଣିଥିଲି। ଏତେ ବି ଟାଇଟ ନୁହେଁ କି ଏତେ ବି ଢିଲା ନୁହେଁ, ଠିକ ସାଇଜ ରେ କିଣିଥିଲି। କିନ୍ତୁ ବର୍ତ୍ତମାନ ଏଇ ଡ୍ରେସ ଟି ମତେ ଢିଲା ହବାକୁ ଆସିଲାନି। ଆପଣ ମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ବେକ ଏପଟ ସେପଟ ହେଇଯାଉଛି ଆଉ ଟିକେ ଜଣା ବି ପଡିଯାଏ। ଯେତେବେଳେ କୌଣସି ଡ୍ରେସ ଆମକୁ ଢିଲା ଲାଗେ ତ ଆମେ ଜାଣି ବି ପାରୁ। ଆଉ ଦେଖନ୍ତୁ, ପଛଆଡର ଏମିତି ହାଲତ ହେଇଯାଇଛି। ଏଠି ଘର କାମ ଚାଲିଛି ସବୁବେଳେ, ଦିନ ଯାକ ଖାଲି ଧୂଳି।